ଜିହ୍ବା ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେଡ଼େ ବଡ଼ ଅରଣ୍ୟରେ ନିଆଁ ଲାଗିଯାଏ। ଜିହ୍ବା ମଧ୍ୟ ଅଗ୍ନି ସ୍ୱରୂପ। ତାହା ଆମ୍ଭମାନଙ୍କ ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳାଧାର ସ୍ୱରୂପେ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଜଳାଏ। କାରଣ ସମସ୍ତ ପ୍ରକାର ପଶୁ, ପକ୍ଷୀ, ସରୀସୃପ ଓ ଜଳଚର ପ୍ରାଣୀମାନଙ୍କୁ ମାନବ ଦ୍ୱାରା ବଶରେ ରଖାଯାଇପାରେ, ପୁଣି ବଶରେ ରଖାଯାଇଅଛି। କିନ୍ତୁ ଜିହ୍ବାକୁ କେହି ବଶରେ ରଖିପାରେ ନାହିଁ। ଅନିଷ୍ଟ ସାଧନରେ ତାହାର ବିରାମ ନାହିଁ, ମାରାତ୍ମକ ଗରଳରେ ତାହା ପରିପୂର୍ଣ୍ଣ। ତଦ୍ୱାରା ଆମ୍ଭେମାନେ ପ୍ରଭୁ ଓ ପିତାଙ୍କର ଧନ୍ୟବାଦ କରିଥାଉ, ପୁଣି ତଦ୍ୱାରା ଈଶ୍ୱରଙ୍କ ସାଦୃଶ୍ୟରେ ସୃଷ୍ଟ ମନୁଷ୍ୟକୁ ଅଭିଶାପ ଦେଇଥାଉ। ଏକ ମୁଖରୁ ଧନ୍ୟବାଦ ଓ ଅଭିଶାପ ନିର୍ଗତ ହୁଏ। ହେ ମୋହର ଭାଇମାନେ, ଏପରି ହେବା ଉଚିତ ନୁହେଁ। ଈଶ୍ୱରଙ୍କ ପ୍ରେରଣାରେ ଜାକୁବ ଏଠାରେ ଜିହ୍ବାର ଭୟଙ୍କରିତା ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ଜିହ୍ବା ଗୋଟିଏ ଅଗ୍ନି ସ୍ୱରୂପ। ଜିହ୍ବା ହିଁ ସମସ୍ତ ଅଧର୍ମର ମୂଳ ଏବଂ ସେହି ଜିହ୍ବା ହିଁ ଶରୀରକୁ ଅଶୁଚି କରେ। ଆଉ ଏହା ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ଜିହ୍ବାକୁ ବଶରେ ରଖାଯାଇପାରେ ନାହିଁ, ଆଉ ସେ ଜିହ୍ବା ମାଧ୍ୟମରେ ହିଁ ଅନେକ ଲୋକଙ୍କର ଅନିଷ୍ଟ କରିଥାଏ। ଆଉ ସେଇ ଜିହ୍ବା ଦ୍ୱାରା ହିଁ ଈଶ୍ୱରଙ୍କର ଏବଂ ପିତାଙ୍କର ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ଅନେକ ସମୟରେ ସେହି ଜିହ୍ବା ଦ୍ୱାରା ହିଁ ଈଶ୍ୱରଙ୍କ ସାଦୃଶ୍ୟରେ ନିର୍ମିତ ମଣିଷକୁ ମଧ୍ୟ ଅଭିଶାପ ଦେଇଥାଉ। ତେଣୁ ଜାକୁବ ଏଠାରେ କହୁଛନ୍ତି ଯେ ଏକ ମୁଖରୁ ଧନ୍ୟବାଦ ଓ ଅଭିଶାପ ନିର୍ଗତ ହୁଏ। ହେ ମୋର ଭାଇମାନେ, ଏପରି ହେବା ଉଚିତ ନୁହେଁ। ସେହି ମୁଖ ଦ୍ୱାରା, ଅର୍ଥାତ୍ ସେହି ଜିହ୍ବା ଦ୍ୱାରା ମିଥ୍ୟା କହିଥାଉ। ଆଉ ପବିତ୍ର ଶାସ୍ତ୍ର ବାଇବେଲ କହିছে, ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ, ଅର୍ଥାତ୍ ନରକରେ ରହିବେ। ପ୍ରକାଶିତ ବାକ୍ୟ 22ର 15ରେ ଲେଖାଯାଏ ଏବଂ ପ୍ରକାଶିତ 21ର 8ରେ ମଧ୍ୟ ଏହା ଲେଖାଯାଏ, ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ମୁଖର କର୍ମ ପ୍ରତି ଆମମାନଙ୍କୁ ଆଜି ସାବଧାନ ହେବାକୁ ହେବ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ବାକ୍ୟ ଆମମାନଙ୍କୁ ଆଜି ସତର୍କରେ ରହିବାକୁ କହେ। ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି, ହୃଦୟର ପୂର୍ଣ୍ଣତାର ମୁଖ କଥା କହେ। ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ଦୋଷୀ ବୋଲି ପ୍ରମାଣିତ ହେବ। ଆଜି ଏହି ପୃଥିବୀରେ ଆଉ ଜଣଙ୍କ ବିଷୟରେ ଆମମାନେ କ'ଣ କହୁଛୁ, ତାହାର ପ୍ରତ୍ୟେକ ବିଷୟର, ପ୍ରତ୍ୟେକ କଥାର ଆମମାନଙ୍କୁ ହିସାବ ଦେବାକୁ ପଡ଼ିବ, ତାହା ମଧ୍ୟ ସୃଷ୍ଟିକର୍ତ୍ତା, ବିଚାରକର୍ତ୍ତା ଈଶ୍ୱରଙ୍କ ସମ୍ମୁଖରେ। ତେଣୁ ଆମମାନଙ୍କୁ ଆଜି ସତର୍କ ହେବାକୁ ହେବ ଯେ ଆମମାନଙ୍କର ପ୍ରତ୍ୟେକ ମୁଖର କଥା ପ୍ରକୃତରେ ଆମମାନଙ୍କର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଇଚ୍ଛା ମୁତାବକ ଅଟେ କି ନୁହେଁ। ଆହୁରି ମଧ୍ୟ ପ୍ରଭୁ ଯୀଶୁ ସାବଧାନ କରେଇକି କହିଛନ୍ତି ଯେ ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ, ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ଏବ୍ରୀ 13ର 15ରେ ଲେଖାଯାଏ, ଏଣୁ ଆସ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ରୂପ ବଳି, ଅର୍ଥାତ୍ ତାହାଙ୍କ ନାମ ସ୍ୱୀକାରକାରୀ ଓଷ୍ଠାଧାରର ଫଳ ନିତ୍ୟ ଉତ୍ସର୍ଗ କରୁ। ତ ଆମମାନଙ୍କ ମୁଖର କାମ ଈଶ୍ୱରଙ୍କର ପ୍ରଶଂସା, ଈଶ୍ୱରଙ୍କୁ ଗୌରବ କରିବା ନିମନ୍ତେ ଯେପରି ଆମମାନଙ୍କର ଏହି ପ୍ରତ୍ୟେକ ଓଷ୍ଠକୁ ବ୍ୟବହାର କରୁ। ଏଫିସୀ 5ର 20ରେ ଲେଖାଯାଏ, ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ତ ଆମମାନଙ୍କ ମୁଖର କାମ ହେଲା ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆଉ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଗୀତ ଗାନ କରିବା। ତାର 19 ପଦରେ ମଧ୍ୟ ଏହା ଲେଖାଯାଏ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ, ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ଏଣୁ ଆସୁ, ଆଜି ଆମେମାନେ ନିଷ୍ପତ୍ତି ନେବା, ଏହି ମୁଖ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଯେପରି ଆମେ ବ୍ୟବହାର କରୁ ଏବଂ ଈଶ୍ୱରଙ୍କର ଗୌରବ ପ୍ରଶଂସା କରିବା ନିମନ୍ତେ ଏବଂ ମଣିଷର ନିଷ୍ଠା ନିମନ୍ତେ ବ୍ୟବହାର କରୁ।